ଏହି ଭିଡିଓରେ ଥିବା ସମସ୍ତ ସୂଚନା ଇଣ୍ଟରନେଟ୍ ତଥ୍ୟ ଉପରେ ଆଧାରିତ। ଏହି ୟୁଟ୍ୟୁବ୍ ଚ୍ୟାନେଲ ପ୍ରଦାନ କରାଯାଇଥିବା ସୂଚନାର ସତ୍ୟତା ଉପରେ ଦାବି କରେ ନାହିଁ। ଏହି ଧାରାବାହିକରେ କିଛି ଚିତ୍ର ଓ ଭିଡିଓ କେବଳ ଉଦାହରଣ ପାଇଁ ନିଆଯାଇଛି। ଏହି ଭିଡିଓର ମୂଳ ଲକ୍ଷ୍ୟ କେବଳ ଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ ଅଟେ। ଏହି ବିଶାଳ ମହାକାଶ ଅନେକ ଆକାଶ ଗଙ୍ଗାକୁ ନେଇ ଗଠିତ। ପ୍ରତି ଆକାଶ ଗଙ୍ଗାରେ ଥାଏ କୋଟି କୋଟି ତାରା ଓ କୋଟି କୋଟି ଗ୍ରହ। ସବୁ ଗ୍ରହ ଓ ତାରା ଆମଠୁ ଢେର ଦୂରରେ। ଆମ ପାଖରେ ଥିବା ତାରା ହେଲା ସୂର୍ଯ୍ୟ। ତାପରେ ହେଲା ପ୍ରକ୍ସିମା ସେଣ୍ଟାଉରି, ତାହା ମଧ୍ୟ ବହୁ ଲାଇଟ୍ ଇୟର ଦୂରରେ। ଆମ ସୌରଜଗତ ଆଠଟି ଗ୍ରହକୁ ନେଇ ଗଠିତ। କେବଳ ପୃଥିବୀ ଗୋଲ୍ଡିଲକ୍ ଜୋନ୍ରେ ଆସେ। ଗୋଲ୍ଡିଲକ୍ ଜୋନ୍ କହିଲେ ଜୀବନ ସୃଷ୍ଟି ପାଇଁ ସବୁ ଉପାଦାନ ଥିବା ସ୍ଥାନ। ସୌରଜଗତରେ କେବଳ ପୃଥିବୀରେ ଜୀବନ ଅଛି। ଅନ୍ୟ କୌଣସି ଗ୍ରହରେ ଜୀବନର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ତାହେଲେ କ'ଣ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀରେ କେବଳ ଜୀବନ ଅଛି? ନା, ଏହାକୁ ଅନେକ ବୈଜ୍ଞାନିକ ମାନିବାକୁ ରାଜି ନୁହନ୍ତି। ତାର କାରଣ ହେଲା ୱାଓ ସିଗ୍ନାଲ, ଯାହା ଶୂନ୍ୟ ମହାକାଶରୁ ଆସିଥିଲା। ଚାଲନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆଗକୁ ଦେଖିବା। 15 August 1977, Ohio state ୟୁନିଭର୍ସିଟିର ବିଗ୍ ଇୟର ରେଡ଼ିଓ ଟେଲିସ୍କୋପ୍ ଏକ ଷ୍ଟ୍ରଙ୍ଗ ନେରୋବ୍ୟାଣ୍ଡ ରେଡ଼ିଓ ସିଗ୍ନାଲ ଗ୍ରହଣ କଲା, ଯାହା ସାଜିଟେରିୟସ୍ ତାରାମଣ୍ଡଳରୁ ଆସିଥିଲା। ଏଷ୍ଟ୍ରୋନମର ଜେରି ଆର୍ ଇହମେନ୍ ଏହି ସିଗ୍ନାଲକୁ ଡିକୋଡ୍ କରିବା ପାଇଁ ଚେଷ୍ଟା କରୁଥିଲେ। କିଛି ଦିନ ପରେ ସେ ଏହି ସିଗ୍ନାଲର ଏକ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ବାହାର କଲେ। ସେଥିରେ ଲେଖାଥିଲା 6EQUJ5, ଯାହା ଦେଖି କାଗଜର ଗୋଟିଏ ପଟରେ ୱାଓ ଲେଖିଦେଲେ। ସେହି ଦିନଠୁ ଏହା ୱାଓ ନାମରେ ପ୍ରସିଦ୍ଧି ଲାଭ କଲା। ଏହି ସିଗ୍ନାଲଟି ପୁରା 72 ସେକେଣ୍ଡ ପର୍ଯ୍ୟନ୍ତ ବିଗ୍ ଇୟରକୁ ପ୍ରାପ୍ତ ହେଲା, କିନ୍ତୁ ତାପରେ ଏହି ସଂକେତ ଆଉ ଦେଖିବାକୁ ମିଳିଲା ନାହିଁ। ଏହା ତ ନିଶ୍ଚିତ ଥିଲା ଯେ ଏହି ସଂକେତଟି ପୃଥିବୀରୁ ପଠାଯାଇନଥିଲା। ଏଥିପାଇଁ ତ ଏହାକୁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ପରଗ୍ରହୀ ପଠାଇଥିବା ସନ୍ଦେଶ ବୋଲି ବିଶ୍ୱାସ କରନ୍ତି। ଗତ 40 ବର୍ଷ ମଧ୍ୟରେ ଏହି ସଂକେତକୁ ବିଭିନ୍ନ ପ୍ରକାର ପ୍ରୟୋଗ କରି ଡିକୋଡ୍ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କେହି ହେଲେ ବି ଡିକୋଡ୍ କରିପାରିନଥିଲେ। ତାହେଲେ କ'ଣ ଏହା କୌଣସି ବିକଶିତ ପରଗ୍ରହୀ ଏହି ସିଗ୍ନାଲଟି ପଠାଇଥିଲା? ତାହା ପଛରେ ବୈଜ୍ଞାନିକ ଦୁଇଟି ଯୁକ୍ତି ବାଢ଼ନ୍ତି। ପ୍ରଥମ ଯୁକ୍ତିଟି ହେଲା, ୱାଓରେ ଲେଖାଥିବା 6EQUJ5 ଲାଲ ରଙ୍ଗରେ ଚିତ୍ରିତ ହୋଇଥିଲା, ଯାହାକି ବିଦ୍ୟୁତ୍ ଚୁମ୍ବକୀୟ ବର୍ଣ୍ଣକରଣରେ ଏକ କୃତ୍ରିମ ସଂକେତ ପରି ଲାଗୁଥିଲା। ତେଣୁ କିଛି ବୈଜ୍ଞାନିକ ଏହାକୁ ପରଗ୍ରହୀ ପଠାଇଥିବା ସିଗ୍ନାଲ ବୋଲି ମାନିନେଲେ। ଦ୍ୱିତୀୟ ଯୁକ୍ତିଟି ହେଲା, ଏହି ସଂକେତଟି ଏକ ଧୂମକେତୁରୁ ଆସିଥିଲା। ୱାଓ ନାମକ ଏହି ସଂକେତଟିର ଆବୃତ୍ତି 1420 ମେଗାହର୍ସ ଥିଲା, ଯାହା ଉଜ୍ଜାନ ଗ୍ୟାସର ଦହନରେ ସୃଷ୍ଟି ହେଉଥିବା ଆବୃତ୍ତି ସହ ସମାନ ଅଟେ। ଏଥିପାଇଁ କିଛି ବୈଜ୍ଞାନିକ ଏହା ଧୂମକେତୁରୁ ଆସିଥିବା ଯୁକ୍ତି ବାଢ଼ିଥିଲେ। ସେ ଯାହା ବି ହେଉ, ଆପଣ କ'ଣ ଭାବନ୍ତି ପରଗ୍ରହୀ ବିଷୟରେ? ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।